ସବୁଦିନ ବର୍ଷର 300 ପଢ଼ିଛି ନା, ଯାହା ହେଇଯିବ ବେଦ ଅଶୁଦ୍ଧି ହେଇଯିବ ଘଣ୍ଟାଟେ ପଢିବି, ବେଶୀ ନାହିଁ ଘଣ୍ଟାଟେ ପଢିବି, ଡେଲି ପଢିବି, ଯାହା ହେଇଯିବ ତୁ ଜାଣିଥିବ। ତୋମେ ବିରାଟ କୋହଲିକୁ ଫଲୋ କରୁଛ, ତାର କ୍ୟାରିୟର ଫାର୍ଷ୍ଟ 23-24 ବର୍ଷ ପର୍ଯ୍ୟନ୍ତ ସେ ନନ୍ ଭେଜିଟେରିଆନ ଥିଲା, ପୁରା ଭେଗାନ ହେଇଯାଇଛି। ଭେଗାନ ମାନେ ଜାଣିଛ ତ, ମାନେ ନନଭେଜ ତ ନାହିଁ, ନାହିଁ ଡେରି ପ୍ରଡକ୍ଟ ବି ଖାଇବନି। ଡେରି ପ୍ରଡକ୍ଟ କଣ ହୁଏ କି, ଆକ୍ଚୁଆଲି ଡେରି ପ୍ରଡକ୍ଟ ଖାଇବା ପାଇଁ ମନା କରାଯାଏ। ଡେରି ପ୍ରଡକ୍ଟ ମାନେ ଯୋଉ କ୍ଷୀର ଜାତୀୟ ଯେତେ ଜିନିଷ, ପନିର ହେଲା, ଛେନା ହେଲା, ଏଗୁଡା କଣ କରେ ନା ଆସ୍ଥମା କ୍ରିଏଟ କରେ, ବ୍ରିଦିଂ ଟାକୁ ସ୍ଲୋ କରେ, ବ୍ରିଦିଂ ଟାକୁ। ଡାଇରି ପ୍ରଡକ୍ଟ ଗୁଡା ଯୋଉମାନେ ଆସ୍ଥମା ପେସେଣ୍ଟ ତାକୁ ସେ ମନା କରାଯାଏ, ଶୁଣ ଆଭଏଡ ଅନ୍ ଦ ଡାଇରି ପ୍ରଡକ୍ଟ। ତାପରେ କାରଣ ସେ ବ୍ରିଦିଂ ଟାକୁ ସ୍ଲୋ କରେ। ଭାବେ ତତେ ଏବେ ବର୍ତ୍ତମାନ ଗୋଟିଏ ଟଙ୍କା କୁହା ହବ, ତତେ କୁହା ହବ ତୁ ଚିକେନ ଖାଆନି 3-4 ଦିନ ପରେ ଭାଇ ଫାଙ୍କା ପାରିବୁ, ସମସ୍ତେ ସେ ଗପ ଶୁଣିବାକୁ ଭଲ ଲାଗେ। କାରଣ ତୁ 25 ବର୍ଷ ଖାଇଛୁ, ମଟନ ସାଙ୍ଗରେ ଭାତର ଯୋଉ କମ୍ବିନେସନ, ଯୋଉ ସଡ଼ସଡ଼ି କଣ୍ଟରେ ଗଳୁଥିବ, ଚିଲି ଚିକେନ ହେଇଥିବ, କାମୁଡ଼ୁଥିବୁ, ହାଡ଼ ସବୁ ଗୁଣ୍ଡ କରୁଥିବୁ, ତାର ଯୋଉ ଫିଲିଙ୍ଗସ ଟା, ଖାଲି କଷା ହେଇଥିବ ଚିକେନ ରୁଟି ସାଙ୍ଗରେ ଯୋଉ ଖାଇଥିବ କମ୍ବିନେସନ ଟା, ଫ୍ରାଏଡ ରାଇସ ଯୋଉଟା ନନଭେଜ ଖାଉଛ, ଫ୍ରାଏଡ ରାଇସ ସାଙ୍ଗରେ ଚିକେନ ସେମିଟା ଢାଳି ଦିଆହେଇଥିବ, ତୁ ସର୍ଟ ସର୍ଟ କି ଗଳୁ ଗଣ୍ଡରେ ଭାବ, ଚିକେନ ୱିଙ୍ଗସ ଟାକୁ ବଟା କରିଥିବ କାମୁଡ଼ିକି କେଫ୍ସରେ ବୁଡେଇ ଖାଇଥିବ, ଲେଗ ପିସ ଯେ ଟାଣିକି ଖାଇଥିବ, 25 ବର୍ଷ 26 ବର୍ଷ ଖାଇଥିବ, ପୁରା ଛାଡ଼ିବେନି, 10 ବର୍ଷ 12 ବର୍ଷ 15 ବର୍ଷ ବିଲକୁଲ ଛୁଇଁବି, ଖାଇପାରୁଛ ତ ଏତିକି ଲେବୁଲ ଡେଡିକେସନ। ଫିଟନେସ ତ କନସିଷ୍ଟାନ୍ସି ଦେଖ, ଗୋଟେ ଜିନିଷ ଶିଖିବାର ସମସ୍ତଙ୍କୁ ଶିଖିବାର ଅଛି, ତମେ କିନ୍ତୁ ଆଙ୍କଠୁ ଶିଖିବ, ତମେ କାଠୁ ଶିଖିବ ଆକ୍ଟର ଆକ୍ଟ୍ରେସ ରଣବୀର କପୁର ମାଇ ଆଇଡଲ, ଦୀପିକା ପାଦୁକୋନ ମାଇ ଆଇଡଲ, ଅଯୋଗ୍ୟ କଳାକାର ଗୋଟେ ଆଇଡଲ କରନି, ମାନେ ମୁଁ ତାଙ୍କ ଲେବୁଲ ସେମାନେ ବେଷ୍ଟ, ତୁ ତାଙ୍କ ଯୋଉ ଇଏଟା ସେମାନଙ୍କର ଗୋଟେ ଜାକଜକମ ଦୁନିଆ ଦେଖାବା ଦୁନିଆ ସେଟା ଯୋଉମାନଙ୍କର ଦେଖ ଏମାନେ କୋଉ ଲେବଲ ଡେଡିକେସନ, କୋଉ ଲେବଲ ଖଟୁଛନ୍ତି, 34 ଏଜ୍ ରେ 34 35 ମାନେ ଭାବୁଛ 35 ମାନେ ବୁଢା, କଣ 35 ଏଜ୍ ମାନେ ଓଲ୍ଡ ଏଜ୍ ବୁଢା, ଗୋଟେ ମିଡିଲ ଏଜ୍ ମ୍ୟାନ ଆଉ କଣ, ଲୋକ ଆଉ ଦୌଡି ପାରିବେନି 10 କିଲୋମିଟର, ଗୋଟେ କିଲୋମିଟର ଦୌଡି ପାରିବେ 10 କିଲୋମିଟର, ତମେ ସେଗୁଡା ନାହିଁ, ତମର ଖାଲି ସର୍ଟ ଦେଖିବ କିଏ ତୁମେ ଡ୍ୟାନ୍ସ କଲା, ଆରେ କହିଲ ମତେ କ୍ୟା ଗୋଟେ ଏଲିମେଣ୍ଟ ବର୍ତ୍ତମାନ ତମେ ଡିସ୍କଭର କଲ, କିଏ ଡିସ୍କଭର କରିବ, ଧର ଅଂଶିତା କଲ, ତା ନା ସେ ଦେଲା ଅଂଶିତାରୁ ଦେଇଛି, ଆଉ ସେ ଯୋଉ ଅଂଶୀ ନିୟମ ବା ଅଣ୍ଟି ନିୟମ ସେ ବାହାର କଲା, ଧର ସେଇ ଏଲିମେଣ୍ଟ ର ଆଟମିକ ନମ୍ବର 119 ହେଲା, ତାହା ହେଲେ ସେଇ ଏଲିମେଣ୍ଟ ଟାକୁ କୋଉ ଗ୍ରୁପ ରେ ରଖିବ, ଇଏ କରିବ ହାତ ଟେକିବ, କାରଣ ସହିତ ବୁଝେଇବ, ଏସ୍ ଗ୍ରୁପ ନା ଏସ୍ ବ୍ଲକ, ସିଏ କହିଲା S block first group, ଯାକୁ ଛାଡି ଆଉ କିଛି କ୍ୟାନ୍ସର ଦେଇପାରିବ।
ତାହାକୁ ଲାଗୁଛି ଆଉ କିଛି ହେଇପାରିବ, ସମସ୍ତ ଲାଗୁଛି ଏହା ହବ ନା କିଛି ଲାଗୁଛି କିଛି ହବନି? ଦେଖ ଟିକେ ମୁଣ୍ଡ ଲଗାଅ, 118 ଏଲିମେଣ୍ଟ ଯୋଉଟା ଅଛି 118 ଟା କୋଉଠି ଅଛି? ଏଇଟି ରୂପେ ଘର ନାହିଁ, 100 ଏଲିମେଣ୍ଟ 8 ସରିଯାଇଛି, ପୁଣି ଆମେ ଆରମ୍ଭ କରିବା, ବୁଝିପାରିଲେ ତ? ତାହେଲେ ଆରମ୍ଭ କଲେ କୋଉଠୁ ଆରମ୍ଭ କରିବା? ଗ୍ରୁପ ୱାନ ରୁ। ତ ଯଦି ନାହିଁ ଆମର ଫିରବି ଏସ ବ୍ଲକରେ ଏକ ନମ୍ବର ଗ୍ରୁପରେ 8 ନମ୍ବର ପିରିୟଡ ଛାତ୍ର ନମ୍ବର ସରିଯାଇଛି, ସରିଯାଇଛି କମ୍ପ୍ଲିଟ ହେଇଯାଇଛି ହେଲା। ସେଇଥିପାଇଁ କହୁଛି ନୂଆ ଜିନିଷ ଆଣ, ପୁରୁଣା ଜିନିଷ ମାଇଲ ମେଟେରିଆଲ ସର୍ଟ ଅଛି ହେଲା। ଆଉ ଗୋଟେ ଶୁଣ, ସର୍ଟ କୋଶ୍ଚିନ୍ ଲେଖିଲଟା ଲେଖିଲ, ଆଉ ଗୋଟେ ସର୍ଟ କୋଶ୍ଚିନ୍ ଶୁଣ ପଡେ କେମିତି। ଏଇ ଯେଉଁଟା କଲା ଧର ମୁଁ ତମକୁ କୋଉ ଉପରେ କହିଲି, ଗ୍ରୁପ ମାନଙ୍କ ବିଷୟରେ କହିଲି ହେଲା, ଏ ପିରିୟଡ ମାନଙ୍କ ବିଷୟରେ ଶୁଣ। କେତେଟା ପିରିୟଡ? ଫାର୍ଷ୍ଟ ଗୋଟେ, ସେକେଣ୍ଡ ଗୋଟେ, ଥାର୍ଡ ଗୋଟେ, ଫୋର୍ଥ ଗୋଟେ, ଫିଫ୍ଥ ଗୋଟେ, ସିକ୍ସଥ ଗୋଟେ, ସେଭେନ୍ଥ ଗୋଟେ। ମୁଁ ଏଲିମେଣ୍ଟ ଗୁଡା ଲେଖୁନି, ଲେଖିବି ଫାର୍ଷ୍ଟ ପିରିୟଡ ଯୋଉ ରହିଲା କେମିତି ରହିବ ଦେଖ। କେବଳ ହାଇଡ୍ରୋଜେନ ଆଉ ହିଲିୟମ ନା ନାହିଁ, ଆଉ କିଏ ରହିବେ ପିରିୟଡ ଟେବୁଲ ଦେଖ ସମସ୍ତେ। ଆରେ ଏଇଟା ହାଇଡ୍ରୋଜେନ ଆଉ ହିଲିୟମ ଲେଫ୍ଟ ରାଇଟ୍ ଗଲେ ତାହେଲେ କେତେଟା ଏଲିମେଣ୍ଟ ହେଲା? କେତେଟା? ସେକେଣ୍ଡ କୁ ଯାଅ, ଲିଥିୟମ ରୁ ଗଲା କୁ ଯାଏ ନିଅନ, ଲିଥିୟମ ଟୁ ନିଅନ କେତେ ଏଲିମେଣ୍ଟ ହେଲା ଜାଣିଛ? 8ଟା ହେଲା। ସେଭଳି ଥାର୍ଡ ଆସିଲା କୋଉଠୁ? ସୋଡିୟମ ଟୁ ଆର୍ଗନ, ଇଏ କେତେଟା? 8ଟା। ଆମେ ଜାଣିପାରୁନ ଗଣି ଶିଖିଛ? 2 3 4 5 6 7 8 ଚାରି ନମ୍ବର ଟିକେ ଆସ, ପଟାସିୟମ ଟୁ କୋଲେ ଗଲା ଟ୍ରିପ୍ଟନ ନା ନାହିଁ? ତାହେଲେ ସବୁଥିରେ ଫିଲ ହେଇଛି ତାହେଲେ ଏଇଠୁ ଏଇଟା କେତେ ରହିଲା? 18ଟା। କଥା ବି ବୁଝିପାରୁନ ସମସ୍ତେ? ରୁପେଡିୟମ ଜେନମ ଯାଇଗଲା କେତେ? 18ଟା। ଶୁଣ ଟିକେ ଶୁଣ, ବର୍ତ୍ତମାନ ସିକ୍ସ ଆସିଲା, ସିକ୍ସ ଆରମ୍ଭ ହେଲା କୋଉଠୁ? ସେଜିୟମ, ସେଜିୟମ ଗଲା ଯେ ମଝିରେ ଗୋଟେ ଲାଟିନମ ସିରିଜ ର ଏଲିମେଣ୍ଟ ତା ରହିବେ, ତାକୁ ସିନା ଆମେ କାଢିକି ନେଇ ଯାଇଛେ ସେମାନେ 6 ନମ୍ବରରେ। ବୁଝିପାରୁଛ ବୁଝିପାରୁନ? ସେଜିୟମ ରହିବ, ସେଜିୟମ ଆସିବ, ଲାଟିନମ ସିରିଜ ରହିବ, ସେଜିୟମ ଡେରିୟମ ପରେ ଲାଟିନମ ସିରିଜ, ତାପରେ କଣ୍ଟିନ୍ୟୁ ହବ କୋଉ ଯାଏ? ପୁଣି ରେଡ ଅଫ, ସରି କଣ ରେଡ ଅଫ, ତା ଟିକେ ନଜର ପକେଇଲ, ଏଇଟା ହେଲା 18ଟା ଏଲିମେଣ୍ଟ, ଇଏ କେତେଟା? 14ଟା। ତାହେଲେ 18 14 କେତେଟା? ନା ବୁଝିପାରିବନି? 32ଟା। ସେଥିରେ ସେଇଭଳିଆ ଟ୍ରାନ୍ସିୟମ କୁ ଗଲା, ଟ୍ରାନ୍ସିୟମ ରେଡିୟମ ଏଇଟା ଆସିବ ଆକ୍ଟିନିୟମ ସିରିଜ, ତାହେଲେ ହଁ ନା ନାହିଁ? ଏଇଟା ଗଲା କୋଉ ଯାଏ? ପୋକ୍ରାନେସନ ହଉଛି, ବୁଝିପାରିଲ? ଯଦି ମିଶେଇ ଶିଖିଥିବ ସବୁ ଯାକ ମିଶେଇବ 118 ହବ। ବେଳେବେଳେ ସବୁ କୋଶ୍ଚିନ୍ ପଚାରି ଦିଏ କୋଉଥିରେ କେତେଟା ଏଲିମେଣ୍ଟ ଅଛି, ଆଉ ଗୋଟେ କୋଶ୍ଚିନ୍ ବେଳେବେଳେ ପଚାରେ ହ୍ୱିଚ୍ ଇଜ୍ ଦ ସର୍ଟେଷ୍ଟ ପିରିୟଡ ଇନ୍ ମଡର୍ନ ପିରିୟଡ ଟେବୁଲ, ଛୋଟ କୋଉଟା ସବୁଠୁ ସର୍ଟେଷ୍ଟ, ଲଙ୍ଗେଷ୍ଟ କୋଉଟା? ଖାଲି 7 କହିବନି ବା 6 7 କହିବନି, ଦିଟା ଆଙ୍ଗ ବୋଥ ବୋଥ 6 and 7 ଆଉ ଦିଟା ଆଙ୍ଗ 32 32 ଅଛି ହେଲା, ବୋଥ 6 and 7 ଆଉ ଲଙ୍ଗେଷ୍ଟ।
লংগেস্ট পিরিয়ড বুঝি পাইল না? বুঝি পাইল নি? দেখি দেখ আমরা